ମୌସୁମୀର ଆଗମନ ତାଙ୍କୁ ଉତ୍ସାହିତ କରାଏ। ଘରେ ସାଇତି ରଖିଥିବା ଭଳିକି ଭଳି ବିହନ ନେଇ ସେ ଜଙ୍ଗଲ ଭିତରେ ପ୍ରବେଶ କରନ୍ତି। ଗାଈ ଗୋରୁଙ୍କ ଚଲା ରାସ୍ତାକୁ ଛାଡ଼ି ଦେଇ ବାକି ଫାଙ୍କା ଜାଗାରେ ନିକ୍ଷେପ କରନ୍ତି ବିହନ। ବିହନ ନିକ୍ଷେପ ସହିତ ପୂର୍ବରୁ ଲଗାଯାଇଥିବା ଚାରାଗୁଡ଼ିକ ବି ସେ କରିଥାନ୍ତି ନିରୀକ୍ଷଣ। ପରିବେଶର ପ୍ରହରୀ ସାଜିଥିବା ଏହି ବ୍ୟକ୍ତି ଜଣକ ହେଉଛନ୍ତି ରାଜଗାଙ୍ଗପୁରର ଜଣାଶୁଣା ସମାଜସେବୀ ତଥା ସାମ୍ବାଦିକ ଆଶିଷ ଶତପଥୀ। ଆଶିଷ ବିଗତ 8-10 ବର୍ଷ ହେବ ଏଭଳି କାମରେ ଲାଗିଛନ୍ତି। ପିଲାବେଳୁ ଗଛ ପ୍ରତି ଆସକ୍ତ ଆଶିଷ କହନ୍ତି ଜୀବନ ପାଇଁ ଗଛ ଜରୁରୀ। ବିଶ୍ୱ ତାପନ ବଢ଼ୁଥିବା ବେଳେ ସବୁଜିମା ହିଁ ଆମକୁ ଦେଇପାରିବ ସୁରକ୍ଷା, ତେଣୁ ନିଜ ଆଖପାଖରେ ମଞ୍ଜି ବୁଣୁଛି ଓ ଚାରା ବାଣ୍ଟୁଛି। ବୁଣୁଥିବା ପ୍ରତି 2000 ମଞ୍ଜିରୁ ଯଦି 200 ଚାରା ସୃଷ୍ଟି ହୁଏ ତେବେ ମୋ ଶ୍ରମ ସାର୍ଥକ ହେବ ବୋଲି କହିଛନ୍ତି ଆଶିଷ। ରାଜାଙ୍ଗପୁର ଆଖପାଖରେ ଯେଉଁ ପାହାଡ଼ ଅଛି, ଜଙ୍ଗଲ ଅଛି କି ରାସ୍ତାଘାଟ ଅଛି, ସେଇ ରାସ୍ତାର ସାଇଡ଼୍ରେ ଏବଂ ଜଙ୍ଗଲ ଗୁଡ଼ାରେ ଖାଲି ଜାଗାରେ ଯେଉଁଠି ଟିକେ ମଝିରେ ଗାଈ ଗୋରୁ ଯାଇପାରିବନି ସେମିତି ଜାଗା ଗୁଡ଼ାରେ ମୁଁ ଫୋପାଡ଼ି ଦିଏ। ମୋର ଆଶା କି ମୁଁ ଯଦି 2000 ଗଛ ମଞ୍ଜି ବି ପକାଇବି ତ 200 ଗଛ ହେବ। ଆଉ ଏହି ଟାଇପ୍ରେ ମୁଁ ବିଗତ 8-10 ବର୍ଷ ହେଲା ମୁଁ କରୁଛି। ଆଉ ଏଥିରେ ମୋତେ କିଛି ବନ୍ଧୁମାନେ ସାହାଯ୍ୟ ବି କରୁଛନ୍ତି କି ଯେଉଁ ହିସାବରେ ବର୍ତ୍ତମାନ କଂକ୍ରିଟର ଜଙ୍ଗଲ ସୃଷ୍ଟି ହେଉଛି ଏବଂ ଆମର ଏଇ ଯେଉଁ ଗଛ ଜଙ୍ଗଲ ଯେଉଁ କଟୁଛି ଏହା ଯଦି ଏଇଟା ଚାଲେ ତାହେଲେ ଆଗାମୀ ଦିନରେ ଆମେ ଯେଉଁ ଗ୍ଲୋବାଲ ୱାର୍ମିଂ ଅଛି ବହୁତ ବଢ଼ିଯିବ। ସେଥିପାଇଁ ଆପଣମାନେ ସମସ୍ତେ ଗଛକୁ ଭଲ ପାଆନ୍ତୁ। ଆଶିଷ ନିଜ ଘରେ ସାଇତିଛନ୍ତି ଅନେକ ପ୍ରକାରର ମଞ୍ଜି। ଘରକୁ ଆସୁଥିବା ଫଳର ବ୍ୟବହାର ପରେ ଏହାର ମଞ୍ଜିକୁ ସେ ଶୁଖାଇ ରଖନ୍ତି। କିଛି ମଞ୍ଜି ଅନ୍ୟ ଉତ୍ସରୁ ସଂଗ୍ରହ କରିଥାନ୍ତି। ବିହନ ସଂରକ୍ଷଣ ସହିତ ଆଶିଷ ନିଜ ଘର ବାଡ଼ିରେ ତିଆରି କରିଛନ୍ତି ଛୋଟ ଏକ ଚାରା ଉଦ୍ୟାନ। ଏଠାରୁ ଉତାରିଥିବା ଚାରା ସେ ଅନ୍ୟଙ୍କୁ ରୋପଣ ପାଇଁ ବାଣ୍ଟିଥାନ୍ତି। ଦିନକୁ ଦିନ ଆମ ପରିବେଶରୁ ସବୁଜିମା ହଜି ହଜି ଯାଉଥିବା ବେଳେ ଆଶିଷ ଶତପଥୀଙ୍କ ଏଭଳି ପ୍ରୟାସ ଅନ୍ୟଙ୍କୁ ପରିବେଶ ପ୍ରତି ସଚେତିତ କରାଉଛି। ଆଶିଷଙ୍କ ସହିତ ଆଉ କିଛି ସହଯୋଗୀ ଏଭଳି କାମରେ ଯୋଡ଼ି ହୋଇଥିବା ବେଳେ ସେମାନଙ୍କ କାମକୁ ପ୍ରଶଂସା କରିଛନ୍ତି ସ୍ଥାନୀୟ ବାସିନ୍ଦା। ବହୁତ ପୁରାତନ ସମାଜସେବୀ, ସେଇ ଯେଉଁ କାମଟା କରିଛନ୍ତି ବହୁତ ଅଭିନବ କାମ, ଏଥିରେ ବହୁତ ସୁନ୍ଦର ତାଙ୍କର ପ୍ରୟାସ। ଏଇ ଟାଇପ୍ର ପ୍ରୟାସ ଯଦି ଆମେ ଜାରି ରଖିବା ତାହେଲେ ଆଗାମୀ ଦିନରେ ଆମେ ନିଶ୍ଚିତ ଭାବରେ ପରିବେଶ ପ୍ରତି ସଚେତନତା ଏବଂ ତା ଉପରେ ଆହୁରି କିଛି ଭଲ କାମ ଆମେ କରିପାରିବା। ସେ ବହୁତ ସୁନ୍ଦର ଭାବରେ ପଦକ୍ଷେପ ଗୁଡ଼ା ନେଉଛନ୍ତି ଆଉ ଦୀର୍ଘ 25 ବର୍ଷ ହେଲାଣି ସେଇ ଦିଗରେ କାମ କରୁଛନ୍ତି। ହସ୍ପିଟାଲରେ ଆମର ବୃକ୍ଷରୋପଣ କାର୍ଯ୍ୟକ୍ରମ କରି ଗୋଟେ ସୁନ୍ଦର ବଗିଚା କରିଥିଲେ। ପ୍ରକୃତିରେ ଏଇଟା ଗୋଟେ ବହୁତ ମହତ କାମ, ୟାଦ୍ୱାରା ଆମେ ଯେଉଁ ଜଙ୍ଗଲରେ ବା ସହରାଞ୍ଚଳରେ ଯେଉଁ ଖାଲି ପଡ଼ିଆ ଅଛି ସେଇଗୁଡ଼ାକରେ ଆମେ କ'ଣ କରିପାରିବା, ଗଛ ଲଗାଇ ପାରିବା। ଆମେ ଦେଖିଛୁ ସେ ଡେ ୱାନ୍ରୁ ବିଭିନ୍ନ ଗୋଟେ ପରିବେଶବିତ୍ ବି ସେ ଜଣେ, ବିଭିନ୍ନ ସମୟରେ ବର୍ଷା ଦିନରେ ସେ ଗଛ ଲଗାଇବା ପାଇଁ ଭଲ ପାଆନ୍ତି ଏବଂ ଗଛକୁ ଖାଲି ଲଗାଇଲେ ହୁଏନି, ଗଛ କେମିତି ଭାବରେ ବଞ୍ଚିବ ସେଥିପାଇଁ ସେ ତତ୍ପର ହୁଅନ୍ତି। ତତ୍ ସହିତ ସେ ଆମ ସମସ୍ତଙ୍କୁ, ଆମେ ମଧ୍ୟ ତାଙ୍କ ସାଙ୍ଗରେ ବହୁତ ସମୟରେ ରହୁ, ବିଭିନ୍ନ ଗଛ ଲଗାଇଥାଉ। ଜଙ୍ଗଲ ସୃଷ୍ଟି ଦିଗରେ ଆଶିଷଙ୍କ ଏଭଳି ପ୍ରୟାସ ପ୍ରଶଂସନୀୟ ଓ ସ୍ୱାଗତଯୋଗ୍ୟ। ରାଜଗାଙ୍ଗପୁରରୁ ଗୌତମ ମିଶ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।